ହ୍ୟାଲୋ, ହଁ ପାତ୍ର ବାବୁ, ଆଉ ସେ କଣ ହେଲା? ଯାଇଥିଲା ଆଜି ଥାନାକୁ? ତାଙ୍କର ଆସିବା କଥା ପୁରା। ସେ ତାଙ୍କ ସେପଟରୁ କିଏ ଆସିନଥିଲେ? ହଁ, ସେ ମୋ ଫୋନ। ବାବୁ, ନମସ୍କାର। ନମସ୍କାର, ନମସ୍କାର। ଆଉ କଣ ଆସିଥିଲ? କୁଆଡେ କାମ ଥିଲା ନା କଣ? କହୁନ, କୁହ। ବାବୁ, ଆସିଥିଲି, ଆମ ଘର ଭାଙ୍ଗି ପୁରା ଛିନଛତ୍ର ହେଇଗଲାଣି। ଆଉ ସମସ୍ତେ ଇନ୍ଦିରା ଆବାସ ପାଇଲେ, ଆଉ ମୋର ଖଣ୍ଡେ ଇନ୍ଦିରା ଆବାସ ଦେଖିଥାନ୍ତ ଆଉ। ଏ ଯୋଉ ନୂଆ ଲିଷ୍ଟ ଏବେ ଦିଆ ହେଇଛି, ବୁଝିଲୁ? ଆଜ୍ଞା। ତା ଭିତରେ ମୁଁ ତମ ନାଁ ଦେଇଦେଇଛି ଅଲରେଡି। ଏ ପ୍ରଥମ ଫାଷ୍ଟ ଷ୍ଟେଜର ଯୋଉ ଆସିବ, ତମ ନାଁ ସୁନିଶ୍ଚିତ ଆସିବ, ବୁଝିଲୁ? ଆଜ୍ଞା। ଆଉ ତା ଭିତରେ ଟିକେ ଲକ୍ଷ୍ୟ କରିବ ଆଉ, ବୁଝିଲୁ? ବାବୁ, କେତେ ପଇସା କଣ କହୁନାହାନ୍ତି? ଅନ୍ୟ ଲୋକଙ୍କ ଠାରୁ ଅଧିକା ନଉଛି। ତମେ ନିଜର ଭିତରେ ତମେ ବେଶୀ ନୁହଁ, ଏତିକି ଯୋଗାଡ଼ କରିବ, ବୁଝିଲୁ? ସେତିକିରେ ମୁଁ ତମର ଆଡଜଷ୍ଟ କରିବି, ଯା। ଆଜ୍ଞା। ହଉ। ଆସୁଛି। ହଁ। ପୁଅ, ଶୁଣ ଟିକେ। ହଁ ଦାଦା, କହୁନା। ଆରେ, ତୋର କଣ ହେଇଛି? ତୁ ଏମିତି ମନ ଦୁଃଖ କରୁଛୁ? ଏଇ ବୁବୁନାଥ ପାଖକୁ ଟିକେ ଯାଉଥିଲି। ଆଉ 6 ମାସ ହେଲାଣି ପଇସା ନେଇଗଲେଣି। ଇନ୍ଦିରା ଆବାସ, ଇନ୍ଦିରା ଆବାସ କହିକି ଠକଉଛନ୍ତି, ଦେଉ ନାହାନ୍ତି। ବୁବୁନାକୁ ଦେଇଛୁ ପଇସା? ତୋର ଗଲା ଶଳା ପଞ୍ଚାୟତ ଟାଉଟର। 50 ଜଣ ଟାକୁ ପଇସା ନେଇଛୁ, ଆକୁ 10,000 ଟଙ୍କା, 5,000। କାହିଁକି ଦେଲୁ ତୁ? ମୁଁ ଜାଣିନି ତା ବିଷୟରେ। ଏଇ ଲାଷ୍ଟ ଥର ଯାଉଛି। ଯଦି ଏଇଥର ନ ମିଳେ, ମୋ ପଇସା ତକ ମୁଁ ମାଗିକି ନେଇ ଆସିବି ଆଉ। ସେ ଦବ ନା ଟାଉଟର ଟା? କାହିଁକି ଦଉଥିଲୁ, କାହିଁକି? ଦାଦା, ନମସ୍କାର। ହଁ, ନମସ୍କାର। ଆଉ ସେଇଦିନରୁ ତ କାମ ତ ହେଲାନି। ଆଉ ମୋ ପଇସା ତକ ମୁଁ ଆଣିଥିଲି ସୁଧରେ। ସେ ଲୋକଟା ମତେ ରଖେଇ ଦଉନି। ଆଉ ମୋ ପଇସା ତକ ଫେରେଇ ଦିଅ ଆଉ। ଆରେ, ଅଲରେଡି ସେ ପଇସା ମୁଁ ଯାଇକି ଦେଇ ଦେଇଛି, ବୁଝିପାରୁଛୁ? ତୋ ନାଁ ବି ସବୁ ହେଇଯାଇଛି, ୟା ଭିତରେ ଆସିଯିବ। ତୁ ବ୍ୟସ୍ତ ହନା, ତୁ ଯା, ମୁଁ ବ୍ୟସ୍ତ ଅଛି, ଯା। ଆଉ କେତେବେଳେ ଆସିବୁ ଦେଖା କରିବୁ, ଯା। ପଇସା ପାଇଁ କଣ ବ୍ୟସ୍ତ ହଉ, ଯା। ଦାଦା, ମୋ ପଇସା। ଆରେ ଯା ୟାର, ଯା, ତୁ ଯା, ବ୍ୟସ୍ତ ହନା।